Hey friends, welcome to Punisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ଫୋର୍ଥ ସେମିଷ୍ଟାର ଆପଣଙ୍କ ଓଡ଼ିଆ ଅନର୍ସର କୋର୍ ପେପର୍ 8। ଆମେ ଆଲୋଚନା କରୁଥିଲେ ଶେଫାଳି ପତି ଏବଂ କୁନ୍ତଳା କୁମାରୀ ସାବତଙ୍କ ଗୋଟେ ସୁନ୍ଦର ରଚନା, ଯେଉଁଠାରେ ଆମେ ଆଲୋଚନା କରିଥିଲେ ଯେ କିପରି ସେ ପଙ୍କ ମଧ୍ୟରେ ପଦ୍ମ, ପଙ୍କେ ପଦ୍ମ ଗଢ଼ିଅଛି ବିଧାତା କି ଯତନେ, ଶାମୁକା ଗର୍ଭରେ ନିମିଅଛି ମୁକ୍ତା ରତନେ। ଯେ କି ନିଚ ମଧ୍ୟରେ ସେ କିପରି ଉଚ୍ଚ ସୃଷ୍ଟି କରିଛନ୍ତି, ପଙ୍କ ମଧ୍ୟରେ ପଦ୍ମ ସୃଷ୍ଟି କରିଛନ୍ତି ଏବଂ କ'ଣ ଶାମୁକା ମଧ୍ୟରେ ମୁକ୍ତା ଦେଇଛନ୍ତି। ଏହି ସୁନ୍ଦର ବର୍ଣ୍ଣନା ଆମେ ଆଲୋଚନା କରିଥିଲେ ଏବଂ ଯେଉଁ ଶେଫାଳି ଫୁଲର ଯେଉଁ ସୌନ୍ଦର୍ଯ୍ୟ ରହିଛି, ତାହା ସଂସାରକୁ କିପରି ମନ୍ତ୍ରମୁଗ୍ଧ କରିଥାଏ। ସେ କର୍କଶ କୁତ୍ସିତ ପତ୍ରଲତା ତରୁଲତା ମଧ୍ୟରେ ଫୁଟିଥିଲେ ମଧ୍ୟ ସମସ୍ତଙ୍କୁ କିପରି ଆମୋଦିତ କରିଥାଏ, ତାହାର ଆମେ ବର୍ଣ୍ଣନା କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଯାହା ଆଉ ବଞ୍ଚିଯାଇଛି, ତାକୁ ଆମେ ଆଲୋଚନା କରିବା ସବିଶେଷ। ତ ଭିଡ଼ିଓଟି ଲାଷ୍ଟ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇପାରିବ। ତ କ'ଣ କହୁଛନ୍ତି ଶେଫାଳି? ଶେଫାଳି, ମନ ମନେ ମନେ ରୂପ ତୋର କଳ୍ପନାରେ ଆସେ କି? ଭାବି ଭାବି କଥା ତୋର ଉଲ୍ଲାସରେ ଭାସେ କି? ଏକ ରାତ୍ରି ପାଇଁ ଫୁଟି ସୁବାସେ ଯାଉଛୁ ଲୋଟି, କ୍ଷୁଦ୍ର ତୋର ଜୀବନରେ ସୁମହତ ବିକାଶ। କ୍ଷୁଦ୍ର ବୋଲି ମୁହିଁ କିପା ହୋଇବିରେ ନିରାଶ? ତ ସେ କ'ଣ କହୁଛନ୍ତି? କବୟିତ୍ରୀ କୁନ୍ତଳା କୁମାରୀ ସାବତ କହୁଛନ୍ତି ଯେ ରୂପ ଯେତେ ମୋର ଯେତେବେଳେ ତୋର ମନେ ପଡ଼ୁଛି, କଳ୍ପନାରେ ଚାଲି ଆସୁଛି ତୋର ରୂପ, ତୋର କଥା, ତୋର ଭାବ। ଭାବି ଭାବି ମୁଁ କ'ଣ ହେଉଛି? ଉଲ୍ଲାସିତ ହୋଇ ଉଠୁଛି, ମୁଁ ଆନନ୍ଦିତ ହୋଇ ଉଠୁଛି। ଗୋଟେ ରାତ୍ରି ପାଇଁ ଫୁଟି ସକାଳରେ ଝଡ଼ିଯାଉ, ଏକ ରାତ୍ରି ପାଇଁ ଫୁଟି ସୁବାସେ ଯାଉଛୁ ଲୋଟି। ଯେହେତୁ ଏକ ରାତ୍ରି ପାଇଁ ଫୁଟି ମଧ୍ୟ କ'ଣ ତୋର ସୁବାସ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛି, ମୁଁ ଆନନ୍ଦ ହୋଇ ଉଠେ। ଗୋଟେ ରାତ୍ରି ପାଇଁ ଫୁଟି ସକାଳେ ଝଡ଼ି ପଡ଼ୁଛୁ। ଏ ଯେଉଁ ଶେଫାଳି ଫୁଲ, ତାର ବାସ୍ନା ଯେଉଁ ଥାଏ, ତାହା ଚତୁର୍ଦିଗକୁ ସହ ମହକାଇ ଦେଇଥାଏ। ଠିକ୍ ସେହିପରି କୁନ୍ତଳା କୁମାରୀ ସାବତ ଯେ କହୁଛନ୍ତି, କ'ଣ କହୁଛନ୍ତି ଯେ ତୁ କ୍ଷୁଦ୍ର ସମୟ ପାଇଁ ବା ଅଳ୍ପ ସମୟ ପାଇଁ, ଗୋଟିଏ ରାତ୍ରି ପାଇଁ ଆସି ମଧ୍ୟ କ'ଣ କରୁଛୁ? ନିଜର ସୌରଭରେ, ନିଜର ସୁରଭରେ, ମୁଁ ନିଜର ବାସନାରେ ଚତୁର୍ଦିଗ ମଧ୍ୟରେ ଉଛୁଳେଇ ଦେଉଛୁ। ତେଣୁ ମୁଁ ମଧ୍ୟ ବିଶାଳ ସଂସାରର ଗୋଟେ କ୍ଷୁଦ୍ର ପ୍ରାଣୀ ଏବଂ କ୍ଷୁଦ୍ର ହେଲେ ମଧ୍ୟ ମୁଁ ନିଜକୁ ଛୋଟ ବୋଲି ନ ଭାବିକି ମୁଁ କ'ଣ କରିବି? ଏ ନିଜକୁ, ନିଜର ବ୍ୟକ୍ତିତ୍ୱ, ନିଜର ଗୁଣ କ'ଣ କରିବି ଏ ସଂସାରକୁ ବିମୋହିତ କରି? ତେଣୁ ତୁ ଯଦି ତୋର ବାସ୍ନାରେ ଜନମାନସକୁ ମୁଗ୍ଧ କରିପାରୁଛୁ, ତୋତେ ମୁଁ ସଂସାର ଗୋଟିଏ କ୍ଷୁଦ୍ର ପ୍ରାଣୀ କାହିଁକି ନିଜର ନିରାଶ କରିବେ ବୋଲି। ମାନେ ତୁ ଛୋଟ ହେଇ ମଧ୍ୟ ଯଦି ସଂସାରକୁ ନିଜର ବାସ୍ନାରେ ଆମୋଦିତ କରିପାରୁଛୁ, ତେବେ ତୋତେ କାହିଁକି ମାନେ କ୍ଷୁଦ୍ର ଭାବିବେ କି ନିଚ ଭାବିବେ କାହିଁକି? କାରଣ ତୁ ନିଜ ମଧ୍ୟରେ କ'ଣ ଉଚ୍ଚ ସୃଷ୍ଟି ବୋଲି ଏଠାରେ କବୟିତ୍ରୀ ବର୍ଣ୍ଣନା କରୁଛନ୍ତି। ଶେଫାଳି, କ୍ଷୁଦ୍ର ମୁହିଁ ଦୀନ ମୁହ କ୍ଷୁଦ୍ର ମୁହିଁ ଦୀନ ମୁହିଁ ରେଣୁକଣା ଜଗତେ, ଚାହିଁଲେ ବିଶାଳ ବିଶ୍ୱେ ଆସୁଅଛି କି ପରତେ। କ୍ଷୁଦ୍ର ହେଲେ ସୁଦ୍ଧା ମୁହିଁ ଆକାଶ ଅକାରଣେ ଜନ୍ମି ନାହିଁ, ଅନନ୍ତ ବିନାଶ ମୋର ଲେଖା ନାହିଁ କପାଳେ। ଏକ ରାତ୍ରି ପାଇଁ ଫୁଟି ଝଡ଼ିଯିବି ସକାଳେ। ତ ଏଠାରେ କୁନ୍ତଳା କୁମାରୀ ସାବତ କହୁଛନ୍ତି ଯେ ମୁଁ ହେଉଛି ଦୀନ, ମୁଁ ହେଉଛି ଦୀନ, ମୁଁ ହେଉଛି ଗରିବ, ମୁଁ ହେଉଛି ଏ ସଂସାରରେ ମୁଁ ହେଉଛି ରେଣୁକଣା ବା ଧୂଳିକଣା ସଦୃଶ ବୋଲିକି ସେ କହୁଛନ୍ତି। କ୍ଷୁଦ୍ର ମୁହିଁ ଦୀନ ମୁହିଁ ରେଣୁକଣା ଜଗତେ, ଅର୍ଥାତ୍ ମୁଁ ଏତେ କ୍ଷୁଦ୍ର, ଏ ସଂସାରକୁ ଦେଖିପାରୁନାହିଁ, ଚାହିଁପାରୁନାହିଁ। ଯଦିଓ ମୁଁ ଜଣେ କ୍ଷୁଦ୍ର ଜୀବ, ତଥାପି ମୋର ଜୀବନ ଅକାରଣ ନୁହେଁ। କୌଣସି ଗୋଟିଏ ପାଇଁ ଜୀବନ ମୋର ଅକାରଣ ନୁହେଁ, କୌଣସି ଗୋଟିଏ ମହତ ଉଦ୍ଦେଶ୍ୟ ପାଇଁ ମୁଁ ଏ ସଂସାରକୁ ଆସିଛି ବୋଲି କହୁଛନ୍ତି। କ୍ଷୁଦ୍ର ହେଲେ ସୁଦ୍ଧା ମୁହିଁ ଅକାରଣେ ଜନ୍ମି ନାହିଁ, ଅନନ୍ତ ବିନାଶ ମୋର ଲେଖା ନାହିଁ କପାଳେ। ଯେ ମୋ କପାଳରେ କ'ଣ ଅନନ୍ତ ବିନାଶ ମୋ ଲେଖା ନାହିଁ, କପାଳରେ ଅନନ୍ତ ବିନାଶ ବା ଅନନ୍ତ ମୃତ୍ୟୁ ମୋର କପାଳରେ ବା ଭାଗ୍ୟରେ ଲେଖା ନାହିଁ ବୋଲି ସେ କହୁଛନ୍ତି। ଯେ ମୁଁ କ'ଣ କରିବି? ଗୋଟିଏ ରାତ୍ରି ପାଇଁ ଫୁଟିଲେ, ଯେପରି ଶେଫାଳି ଫୁଲ ଗୋଟିଏ ରାତ୍ରି ପାଇଁ ଫୁଟିଲେ ସକାଳେ ଝଡ଼ିଯାଏ, ଏଇଟା ମୋର ଭାଗ୍ୟ ଲେଖା ନାହିଁ। ମୋ ଜନ୍ମ ହେଇଛି କୌଣସି ଗୋଟେ ମହତ୍ ଉଦ୍ଦେଶ୍ୟ ପାଇଁ। ତ ଏଠାରେ କ'ଣ କହୁଛନ୍ତି ଯେ ରେଣୁକଣା ସଦୃଶ ଯେପରି ଶେଫାଳି ଫୁଲଟିଏ ଫୁଟିଥାଏ ଏବଂ ଗୋଟେ ରାତ୍ରି ପାଇଁ ଫୁଟିକି ଝଡ଼ି ପଡ଼ିଥାଏ, ସେହିପରି ମୁଁ ମଧ୍ୟ ହେଉଛି କ୍ଷୁଦ୍ର, ଦରିଦ୍ର, ଦୁଃଖୀ। କିନ୍ତୁ ମୁଁ ମଧ୍ୟ କ'ଣ ମୋର ଜୀବନ ଗୋଟେ ମହତ୍ ଉଦ୍ଦେଶ୍ୟ ପାଇଁ ମୁଁ ଏଠାରେ ଫୁଟିଛି, ମାନେ ଏ ସଂସାରକୁ ଆସିଛି ବୋଲି ସେ କହୁଛନ୍ତି। ଶେଫାଳି ନିତି ପ୍ରାଣେ ଦେଖେ ପଡ଼ି ଅଛି ତରୁ ମୂଳରେ ଢଳ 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 ହିମବିନ୍ଦୁ ଶୋଭେ ଶୁଭ୍ର ଦଳ ଶୁଭ୍ର ଜଳରେ। ଫୁଟିକେ ଫୁଟିକେ ପ୍ରବାଳ ପରା ଗଢ଼େ ତୋ ତନୁ ତନୁ ତୋରା ମନୋନ୍ନତ କରେ, ତହିଁ ପୁରୀ ଅଛି ସୁବାସ। କି କୋମଳ, କି ଲଳିତ, କି ମୋହନ ବିକାଶ। ତ ଏଠାରେ ତ କ'ଣ କହୁଛନ୍ତି? ତ କେଉଁ ଆମେ ଯେତେବେଳେ ଶେଫାଳି ଫୁଲ ଦେଖୁ, ଆମେ ଯେତେବେଳେ ସକାଳେ ସମୟରେ ଶେଫାଳି ଗଛ ପାଖକୁ ଯାଉଁ, ତ ଗଛ ମୂଳରେ କ'ଣ ଶେଫାଳି ଫୁଲ କ'ଣ ଝଡ଼ି ପଡ଼ିଥାଏ। ନୀତି ପ୍ରାଣେ ଦେଖା ପଡ଼ିଅଛି ତରୁ ମୂଳରେ, ଢଳ ଢଳ ହିମବିନ୍ଦୁ ଶୋଭେ ଶୁଭ୍ର ଜଳରେ। ତ ଯେପରି ଦଳରେ, ତ ଯେପରି ଭାବରେ ଶେଫାଳି ଫୁଲ କ'ଣ ଝଡ଼ି ପଡ଼ିଥାଏ, ତା'ର ପତ୍ରର ଜଳବିନ୍ଦୁ ଗୁଡ଼ାକ ଶିଶିର କଣ ଗୁଡ଼ିକ ଯେଉଁ ଲାଗିଥାଏ, ସେଗୁଡ଼ିକ କିପରି ଦେଖାଯାଏ? ହିମବିନ୍ଦୁ ସଦୃଶ ଦେଖାଯାଏ ବୋଲି ଏଠାରେ କବୟିତ୍ରୀ ବର୍ଣ୍ଣନା କରିଛନ୍ତି। ସ୍ଫଟିକ ଉପରେ ମଳାତ ପରି ତା'ର ଶରୀର ସୌନ୍ଦର୍ଯ୍ୟ ପ୍ରତ୍ୟମାନ ହୁଏ ଏବଂ ତା'ର ଶରୀରରେ ଯେଉଁ ମନ ମଦାକର, ତହିଁ ପୂରିଅଛି ସୁବାସ। ଏବଂ ତା'ର ଶରୀରରେ କ'ଣ ସୁବାସ ପୂରିଅଛି। ତା'ର ଯେଉଁ ଶରୀର, ଶେଫାଳି ଫୁଲ ଯେଉଁ ସୁବାସ, ଯେଉଁ ସୁବାସ, ଯେଉଁ ସୁଗନ୍ଧ ତା'ର ଜନମାନସକୁ କ'ଣ ମନକୁ ଆମୋଦ କରିନିଏ ବା ଜନମନରେ ଅପାର ଉଲ୍ଲାସ ସୃଷ୍ଟି କରିଥାଏ ବୋଲିକି କବୟିତ୍ରୀ ଏଠାରେ ବର୍ଣ୍ଣନା କରିଛନ୍ତି। ତ କ'ଣ ଯେ କି ଯତନେ ଆହରି, କି ଯତନେ ଆହରି ମୁଁ ଗନ୍ଥେ ମାଲା ଆଦରେ, ପୁଲକିତ ପ୍ରେମ ସ୍ପର୍ଶେ ଦୋଲାଏ ମୁଁ କଣ୍ଠରେ, ଧୀରେ ପରଶି ଅଧରେ କେତେ ମୁଁ ତୋତେ ଆଦରେ। କି ବୁଝିବୁ ପ୍ରାଣହୀନ ଆକୁଳତା ମୋହର, କେତେ ପ୍ରେମ କରେ ତୋତେ ଗୋପନେ ମୋ ଅନ୍ତର। ତ ସେ କ'ଣ କହୁଛନ୍ତି କୁନ୍ତଳା କୁମାରୀ ସାବତ? ଯେତେବେଳେ ଶେଫାଳି ଫୁଲଟି ଝଡ଼ି ପଡ଼ିଛି, ସକାଳ ହେଇଛି, ଶେଫାଳି ଫୁଲ ଝଡ଼ି ପଡ଼ିଛି, ତ ସେତେବେଳେ କ'ଣ ଯତନରେ ମୁଁ ଆଦର ସହିତ ମାଲା ଗନ୍ଥେ ତୋର ତୋ ଫୁଲକୁ ଏବଂ ତୋ କଣ୍ଠରେ, ମୋ କଣ୍ଠରେ ମୁଁ ତାହାକୁ ଆଦର ସହିତ ତାହାକୁ କ'ଣ ଗନ୍ଥେଇକି କ'ଣ କରେ, ଗନ୍ଥିକି ଝୁଲାଇ ନିଏ ମୋ କଣ୍ଠରେ। ସେଇ ଗଲାରେ ଝୁଲାଇବା ପରେ ତୋର ଯେଉଁ ପ୍ରେମ ସ୍ପର୍ଶ ମୋ ମନରେ ଏକ ଆନନ୍ଦ ଭାବ ସୃଷ୍ଟି କରେ, ମୋ ମନରେ ପୁଳକିତ ହୋଇ ଉଠେ। ତୁ ହେଉଛୁ ପ୍ରାଣହୀନ। ଯେତେବେଳେ ତୁ ଝଡ଼ି ପଡ଼ିଛୁ, ତ କ'ଣ ଯେ ତୁ ହେଉଛୁ ପ୍ରାଣହୀନ, ତୁ ସେଇଟା କିପରି ବୁଝିପାରିବୁ ଯେ ପ୍ରାଣହୀନ ତୋ ଶରୀର, ପ୍ରାଣହୀନ ମୋ ହୃଦୟର ତାର ଯେଉଁ ପ୍ରେମ ଭାବ, ତାର ଯେଉଁ ମୋ ମନରେ ବ୍ୟାକୁଳତା, ତୁ ସେଇଟା କିପରି ବୁଝିପାରିବୁ ବୋଲିକି କୁନ୍ତଳା କୁମାରୀ ସାବତ ଶେଫାଳି ଫୁଲକୁ ସମ୍ବୋଧନ କରି କହୁଛନ୍ତି। ତ ଶେଫାଳି ଫୁଲକୁ ସେ କ'ଣ କହୁଛନ୍ତି? ଶେଫାଳି କହେ ତୋ ଆଗରେ ସବୁ ତୁ ବି ବନ୍ଧୁ ଜୀବିତ ହେଲେ ମୋ ହୃଦୟ ଶତ ବେଦନାର ବ୍ୟଥିତ। ଆପଣା ମନେ ମୁଁ ଭାସେ ତୋ ତୋ ଶୁଣାଇବା ଆସେ, ଶୁଣୁ କି ନ ଶୁଣୁ ଏକା ଜାଣୁ ତୁହି ସୁମନ, ବୁଝୁ କି ନ ବୁଝୁ ମୋର ସତ ପ୍ରେମ ବଚନ। ତ ଏଠାରେ କୁନ୍ତଳା କୁମାରୀ ସାବତ କହୁଛନ୍ତି ଯେ ମୁଁ ମୋ ସମସ୍ତ ବିଷୟରେ ବାସନାକୁ ଗୋଟେ ଗୋଟେ କରି ବଖାନୁଛି। ମୋ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଯନ୍ତ୍ରଣା, ଶହ ଶହ ବେଦନା, ଯେଉଁ ଶହ ଶହ କଷ୍ଟ ଯନ୍ତ୍ରଣା ଭରି ରହିଛି, ମୁଁ କ'ଣ କରୁଛି? ତୋ ଆଗରେ ତାକୁ ବର୍ଣ୍ଣନା କରୁଛି। ଆପଣା ମନେ ମୁଁ ହିଁ ଭାବେ ତୋର ଶୁଣାଇବି ଆସେ, ଯେ ମୁଁ ଭାବୁଛି ମୁଁ ତୋତେ କ'ଣ ସବୁ ଶୁଣାଉଛି, ଯେ ମୋ ମନର କଥା ତୋତେ ଶୁଣେଇବା ପାଇଁ ଚାହେଁ। ତୁ କ'ଣ, ତୁ ଯାହା ତୁ ତାହା ଶୁଣିପାରୁଛୁ କି ନ ଶୁଣିପାରୁଛୁ, ତାହା ମୁଁ କେବେ ଜାଣୁନାହିଁ। ଯେ ଶୁଣୁ କି ନ ଶୁଣୁ ଏକା ଜାଣୁ ତୁ ହିଁ ସୁମନ, ଯେ ତୁ କେବଳ ଜାଣୁଛୁ ସେଇଟା ଶୁଣୁଛୁ କି ନ ଶୁଣୁଛୁ, ନ ବୁଝିପାରୁ, କିନ୍ତୁ ମୋର ଧର୍ମ ହେଉଛି କ'ଣ ତୋତେ ଶୁଣେଇବା। ଫୁଲ ଆଗରେ କହିଦେଉଛି ତାହା ତାର ତାଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ଜୀବନରେ ଯାହା ରହିଛି, ସେଗୁଡ଼ିକ କ'ଣ ଲଭ ଲଭିବ ହୋଇ ଲଭିବ ହୋଇ ସରି ଲାଘବ ହୋଇଯାଉଛି। ତ ଏଠାରେ କ'ଣ ଯେ ବୁଝୁ କି ନ ବୁଝୁ ମୋର ସତ ପ୍ରେମ, ସରି, ସତ ପ୍ରୀତି ବଚନ, ଯେ ମୋର ପ୍ରୀତି ବଚନକୁ ତୁ ବୁଝୁଛୁ କି ନ ବୁଝୁଛୁ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ମୋର ଦୁଃଖ କଷ୍ଟ ପ୍ରେମ ଭାବକୁ ମୁଁ ତୋ ଆଗରେ ବ୍ୟକ୍ତ କରୁଛି, ସେ ସମୟରେ କ'ଣ ମୋର ଦୁଃଖ ଲାଘବ ହେଇଯାଉଛି ବୋଲିକି ସେ କହୁଛନ୍ତି। କହ କହ କିନ୍ତୁ ମୁହିଁ ଲଭେ ପ୍ରାଣେ ଆରାମ, ତୋ ବୁଝିବା ନ ବୁଝିବା ମୋର କ୍ଷଣେ ସମାନ। କହୁଥିଲି ଦିବାରାତି ପ୍ରାଣେ ତ ଲଭିବ ଶାନ୍ତି, ତୋ ଉଦ୍ଦେଶ୍ୟ ଆରେ ଫୁଟି ମୋ ପ୍ରାଣ ଏ ବ୍ୟଥା। ତୁ ନ ଶୁଣି ଆଉ ଜଣେ ଶୁଣିବ ତ ମୋ କଥା? ତ ସେ କ'ଣ କହୁଛନ୍ତି? କେତେ ସୁନ୍ଦର ଭାବରେ ସେ କହୁଛନ୍ତି। କ'ଣ କହୁଛନ୍ତି ଯେ ମୁଁ ଯେତେବେଳେ ମୋ ଜୀବନର ଦୁଃଖ ଯନ୍ତ୍ରଣା କଥା ତୋ ଆଗରେ କହିଯାଉଛି, ମୋ ଜୀବନର ସକଳ ବ୍ୟଥା ମୁଁ ଯେତେବେଳେ ତୋ ଆଗରେ କହିଦେଉଛି, ମୁଁ ଆରାମ ଲାଭ କରୁଛି, ମୋର ବ୍ୟାକୁଳତାଟି କ'ଣ ଲାଘବ ହେଉଛି ବୋଲି ସେ କହୁଛନ୍ତି। ତ ବୁଝୁ କି ନ ବୁଝୁ, ମୋ ପକ୍ଷରେ ସବୁ ସମାନ। ମୁଁ ଦିନ ରାତି ତୋ ମୋର ଜୀବନର କଷ୍ଟକୁ ତୋ ଆଗରେ ବଖାନି ଚାଲିଛି ଏବଂ ମୋ ପ୍ରାଣକୁ ଶାନ୍ତି ମିଳୁଛି। ମୁଁ ତାର ଉଦ୍ଦେଶ୍ୟ, ମୁଁ ତା ଉଦ୍ଦେଶ୍ୟରେ ମୋର ପ୍ରାଣର ବ୍ୟଥାକୁ ତୋ ଉଦ୍ଦେଶ୍ୟରେ ବର୍ଣ୍ଣନା କରୁଛି। ତୁ ନ ଶୁଣିଲେ କ'ଣ ହେଲା, ଆଉ କିଏ ଶୁଣିବ ତ, ଆଉ କିଏ ବୁଝିବ ତ, ସେ କଥା ସେ କହୁଛନ୍ତି। ବୁଝିବ ତ? ମୁଁ ଯେଉଁ ଦିନ ରାତି ତୋ ଆଗରେ ମୋ ଜୀବନର ଅସହ୍ୟ ଯନ୍ତ୍ରଣା ମୁଁ ଯେଉଁ ତୋ ଆଗରେ ବ୍ୟକ୍ତ କରୁଛି, ଯେ ତୁ ବୁଝି ନ ବୁଝି ମୋର ପକ୍ଷେ ସମାନ। କହୁଥିବି ଦିବରାତି ପ୍ରାଣେ ତ ଲଭିବ ଶାନ୍ତି, ତୋ ଉଦ୍ଦେଶ୍ୟ ଆରେ ଫୁଟ ଆରେ ଫୁଲ ମୋ ପ୍ରାଣେ ତ ବ୍ୟଥା। ତୁ ନ ଶୁଣେ ଆଉ ଜଣେ ଶୁଣିବ ତ ମୋ କଥା? ଯେ ତୁ ନ ଶୁଣିଲେ କ'ଣ ହେଲା, ଆଉ ଜଣେ ତ କିଏ ମୋ କଥାଟା ଶୁଣୁଛି। ତାହା ତ ଶୁଣି ପାରୁଛି, ନ ଶୁଣି ପାରିଲେ ତଥାପି ମୁଁ ଜାଣି ପାରୁନାହିଁ, କିନ୍ତୁ ଯେତେବେଳେ ଲୋ ତୋ ମୁଁ ଏସବୁ କଥା କହୁଛି ଦେଉଛି ତ ମୋ ପ୍ରାଣ ଶାନ୍ତି ମିଳୁଛି, ମୁଁ ଆରାମ ଲାଭ କରୁଛି ବୋଲି ସେ କହୁଛନ୍ତି। ତୁ ଶୁଣିକି ନ ଶୁଣ, ତୁ ଶୁଣି ନ ପାରିଲେ ଆଉ କିଏ ମୋ ଅନ୍ତରର ବେଦନାକୁ ତ ଶୁଣିପାରିବ ତ? ମୋ ଜୀବନ ଶେଷ କାଳ ସରି ଶେଫାଳି, ମୋ ଜୀବନ ଶେଷ କାଳେ ପଡ଼ିଛି ପଡ଼ିବି ମୁଁ ଝରି, ତୋଲି ନେବ ନାହିଁ କି ସେ ମୋତେ ଯତ୍ନେ ଆହରି? ମୋର ଆତ୍ମା ଫୁଲ ଚାରୁ ତୋଚ ତର ତୋରଣେ ଦୋଲିବା ଠାରୁ ତୋର ପ୍ରିୟ ନିକେତନେ ସଜାଇବ ନେଇ ସେ, ତୋଷିବ ପ୍ରାଣଟି ମୋର କେତେ ପ୍ରେମ ଦେଇ ସେ। ତ ସେ କ'ଣ କହୁଛନ୍ତି ଯେ ମୋ ଜୀବନର ଶେଷ ସମୟରେ, ମୋ ଜୀବନର ଶେଷ ସମୟରେ ଶେଫାଳି ଫୁଲ ଯେମିତି ଗୋଟେ ରାତ୍ରି ପାଇଁ ଫୁଟିଥାଏ ଏବଂ ତାର ଆର ଦିନ, ତାର ପରଦିନ ସକାଳେ ସେ ଝଡ଼ି ପଡ଼ିଥାଏ, ଠିକ୍ ସେହିପରି ମନୁଷ୍ୟ ଜୀବନ ଭରି ଭିତରେ ତାର ସମୟ ଯେତେବେଳେ ଦିନ ପାଇ ସେ ସଂସାରକୁ ଆସିଛି, ସେତେ ଦିନ ସେ ରହିବ, ପରେ ସେ ମଧ୍ୟ ଶେଫାଳି ଫୁଲ ପରି କ'ଣ ସେ ମଧ୍ୟ କ'ଣ ବୃକ୍ଷରୁ ଝଡ଼ି ପଡ଼ିବ, ସେ ମଧ୍ୟ ଏ ସଂସାରରୁ ଚାଲିଯିବ। ସେଥିପାଇଁ କବୟିତ୍ରୀ କହୁଛନ୍ତି ଯେ ମୋ ଜୀବନ ଶେଷ କାଳେ ପଡ଼ିଛି ପଡ଼ିବି ମୁଁ ଝରି, ମୋ ଜୀବନ ଶେଷ କାଳେ ପଡ଼ିବି ମୁଁ ଝରି, ତୁ ଯେମିତି ଝରି ପଡ଼ିଛୁ ତୋ ଅବଧି ଶରୀର, ମୁଁ ମଧ୍ୟ ତୋର ଅବଧି ଯେପରି ଶେଷ ହେଇଛି, ତୁ ଝରି ପଡ଼ିଛୁ, ମୋ ଜୀବନ ମଧ୍ୟ ଏମିତି କ'ଣ ଦିନେ ଝଡ଼ି ପଡ଼ିବ ସେ ବୃକ୍ଷରୁ ବୋଲିକି ସେ କହୁଛନ୍ତି। ସେ କହୁଛନ୍ତି କ'ଣ? ମୋର ଆତ୍ମା ଫୁଲ ଚାରୁ ଚରଣେ ଦଳିବା ଠାରୁ ତାର ପ୍ରିୟ ନିକେତନେ ସଜେଇବ ନେଇ ସେ, ତୋଷିବ ପ୍ରାଣଟି ମୋର କେତେ ପ୍ରେମ ଦେଇ ସେ। ତ ସେ କ'ଣ କହୁଛନ୍ତି? ମୁଁ ଝରିଯିବି ପରେ ବୃକ୍ଷରୁ କ'ଣ ପଡ଼ିବି, ମୋତେ ଆଦର କରିକି ନେଇଯିବ ଏବଂ ତାର ପ୍ରିୟ ନିକେତନରେ ସଜେଇ ଦେଇ ନେବ। ତାର ଘର ବା ବାସକୁ କ'ଣ କରିବ? ମୋର ଯେଉଁ ଫୁଲ, ମୁଁ ଯେଉଁ ଝଡ଼ି ପଡ଼ିଛି, ତାକୁ ନେଇକି ସେ ନିକେତନକୁ ବସକୁ ମଧ୍ୟ ସଜେଇବ। ତ କ'ଣ ସେ ନିଜକୁ ଫୁଲ ସହିତ ତୁଳନା କରିଛନ୍ତି ଏବଂ ସେ କହୁଛନ୍ତି ମୁଁ ମଧ୍ୟ ଯେତେବେଳେ ଝଡ଼ି ପଡ଼ିବି, ସେ ନେଇକି ମୋତେ ତାର ନିକେତନରେ, ତାର ନିକେତନରେ ସେ ନେଇକି ସଜେଇବ ବୋଲିକି ସେ କହୁଛନ୍ତି। କେତେ ପ୍ରେମ ଦେଇ ସେ, ତ କେତେ ପ୍ରେମ ସେ ମୋତେ ଦେଇକି ନେଇକି ସଜେଇବ ବୋଲିକି ସେ ବର୍ଣ୍ଣନା କରିଛନ୍ତି। ତ ଶେଫାଳି, ତୋର ପରି କ୍ଷୁଦ୍ର ମୁହିଁ, ତୋର ପରି କ୍ଷଣିକ, ସହେ ହସେ ବାସେ ରସେ ପାତ୍ରେ ଫୁଟିଅଛି ଗଡ଼ିକ ମାଟି, ଗଡ଼ିକ ମାଟିରେ ମିଶିବୁ ତୁହି, ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମା ଫୁଲ ନ ଯିବ ଜୀବରେ ମଉଳି। ତେଣୁ ଆଶା ବହି ଦିନ କାଟେ ଗଙ୍ଗ ଶିଉଳି। ସେ କ'ଣ କହୁଛନ୍ତି ଯେ ଶେଫାଳି ଫୁଲ ଯେମିତି ଗୋଟିଏ ନିର୍ଦ୍ଦିଷ୍ଟ ଅବଧିରେ ରହିଛି ଏବଂ ତାର ଗୋଟେ ରାତ୍ରି ପାଇଁ ସେ ଫୁଟିଛି, ଅଳ୍ପ ସମୟ ପାଇଁ ସେ ଫୁଟିଥାଏ, ଠିକ୍ ସେହିପରି ମୁଁ ମଧ୍ୟ କ'ଣ ଯେ ଏ କ୍ଷଣକ ପାଇଁ ମୁଁ ଏ ସଂସାରକୁ ଆସିଛି, ଏ ସଂସାରକୁ ଥିବି। ତେଣୁ କବୟିତ୍ରୀ କୁନ୍ତଳା କୁମାରୀ ସାବତ ଫୁଲକୁ ସମ୍ବୋଧନ କରି କ'ଣ କହୁଛନ୍ତି? ମୁଁ ମଧ୍ୟ ତୋ ପରି କ୍ଷୁଦ୍ର ଏବଂ କ୍ଷୁଦ୍ର କ୍ଷଣିକ, ତୋ ପରି ମୁଁ ମଧ୍ୟ ହସେ ବାସ୍ନା ବାସ୍ନାରେ ଚତୁର୍ଦିଗକୁ ମହକାଏ। ଯେ ତୁ ଯେପରି ହସୁ, ତୁ ଯେପରି ତୋର ତୋ ବାସ୍ନାରେ ଚତୁର୍ଦିଗକୁ ବିମୋହିତ କରୁ, ଚତୁର୍ଦିଗକୁ ମହକେଇ ଥାଉ, ମୁଁ ମଧ୍ୟ ମହକେଇ ଥାଏ ବୋଲି ସେ କହୁଛନ୍ତି। ଅଳ୍ପ ସମୟ ପାଇଁ ମୁଁ ମଧ୍ୟ ଫୁଟିଛି। ତୁ ଯେମିତି ମାଟିରେ ମିଶିଯିବୁ, ମୁଁ ମଧ୍ୟ ସେହିପରି ମାଟିରେ ମିଶିଯିବି। ମାଟିରେ ଝଡ଼ି ପଡ଼ିବି ପରେ ମଉଲି ପରେ, କିନ୍ତୁ ମୋର ଆତ୍ମା ରୂପକ ଫୁଲ ତାହା ଅବିନାଶୀ, ତା ମୃତ୍ୟୁ କେବେ ହେବ ନାହିଁ, କେବେ ସେ ମଉଳି ଯିବ ନାହିଁ। ସେ କହୁଛନ୍ତି ଯେ ମୋ ଆତ୍ମା ରୂପକ ଯେଉଁ ଫୁଲ ରହିଛି, ଯେ ମାଟିରେ ମିଶିବୁ ତୁ ହିଁ, ମୁଁ ମଧ୍ୟ ମାଟିରେ ମିଶିବି, ତଥାପି ମୋ ଆତ୍ମା ଫୁଲ ନ ଯିବରେ ମଉଳି। ଯେ ମୋ ଆତ୍ମା ରୂପକ ଫୁଲ କେବେ ହେଲେ ମଉଳି ଯିବ ନାହିଁ, ସେ ସଦା ପ୍ରସ୍ଫୁଟିତ ହୋଇ ରହିବ, ସେ ସବୁଦିନ ପାଇଁ ସେମିତି ସତେଜ ହୋଇ ରହିବ ଏବଂ ଏହି ଆଶା ନେଇ ମୁଁ ହିଁ ଜୀବନରେ ଅତିବାହିତ କରୁଛି ଏବଂ ତେଣୁ ଆଶା ବହି ଦିନ କାଟେ ଗଙ୍ଗ ଶିଉଳି। ତୁ ଯେପରି, ମୁଁ କ'ଣ ଗୋଟେ ଗଙ୍ଗ ଶିଉଳି ପରି ଫୁଲ ସହିତ ସେ ନିଜକୁ ତୁଳନା କରିଛନ୍ତି ଏବଂ ସେ କହୁଛନ୍ତି ଯେ ଏହି ଆଶା ନେଇକି ମୁଁ ମଧ୍ୟ କ'ଣ ଏଇ ସଂସାରରେ ଜୀବନ କାଟୁଛି ବୋଲିକି ସେ କହୁଛନ୍ତି। ଯେପରି କ'ଣ ଯେ ଆମେ ଯେପରି ସବୁ ସତ୍କର୍ମ କରିଥାଉ, ତାହା କ'ଣ ସବୁଦିନ ପାଇଁ ସଂସାରରେ ଜୀବିତ ରହିଥାଏ। ତ ସେ ଆଉ କ'ଣ କହୁଛନ୍ତି? ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଲରେ। ଅଛି ରମ୍ୟ ଉପବନେ ଯହିଁ ଫୁଲ ଚିରଦିନେ, ଅନନ୍ତ ଅମୃତ ପ୍ରେମେ ସୁଧାମୟ ସୁବାସେ। ମୋହିବି ମୋ ପ୍ରେମ, ମୋହିବି ମୋ ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲାସେ। ସେ କ'ଣ କହୁଛନ୍ତି ଯେ ମୃତ୍ୟୁ ଜୀବନର ଶେଷ ଗତି ନୁହେଁ, ମୃତ୍ୟୁ ଜୀବନର ଶେଷ ନୁହେଁ। ମୃତ୍ୟୁ ପରେ ମଧ୍ୟ ମୁଁ କ'ଣ ଅଛି ଯେ ଆହୁରି ଏକ ଜୀବନ ଅଛି। ମୃତ୍ୟୁ ପରେ ମୁଁ ମଧ୍ୟ ଜୀବନ ଜୀବିତ ଅଛି, ମୁଁ ମରିବି ନାହିଁ। ମୁଁ ମରିବା ପାଇଁ ଭବତରୁ ଡାଲରେ ଫୁଟି ନାହିଁ। ଯେଉଁ ରମ୍ୟ ଉପବନରେ ବା ସୁନ୍ଦର ଉପବନରେ ରହିଛି, ମୁଁ ସେଠି କ'ଣ କରିବି? ପ୍ରତିଦିନ ଫୁଟି ଫୁଟି ରହିବି ଏବଂ ଅନନ୍ତ ଅମୃତ ପ୍ରେମ ସୁଧାରେ ସୁବାସେ ମୁଁ ମୋର ପ୍ରାଣପ୍ରିୟ ଦେବତାଙ୍କୁ କ'ଣ ମନକୁ ମୋହି ନେବି ବୋଲିକି ସେ କ'ଣ କହୁଛନ୍ତି? ଅମୃତ ସରି ଅନନ୍ତ ଅମୃତ ପ୍ରେମେ ସୁଧାମୟ ସୁବାସେ, ମୋହିବି ମୋ ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲାସେ। ଯେ ମୋ ପ୍ରାଣପ୍ରିୟ ଦେବତାଙ୍କୁ ମୁଁ ଉଲ୍ଲାସରେ ମୋହି ନେବି, ମନକୁ ମୋହି ନେବି, ମୋହି ନେବି ମୋ ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲାସରେ ବୋଲି ସେ କହୁଛନ୍ତି। ମୋ ପୁରା କେତେ ସୁନ୍ଦର ଧାଡ଼ିଟେ ସେ ପଦଟି ଲେଖିଛନ୍ତି ଦେଖନ୍ତୁ। ତ ସେ ଆଉ କ'ଣ କହୁଛନ୍ତି ଶେଫାଳି? ମୃଣ୍ମୟ ଶରୀର ମୋର ଏଡ଼େ ଚାରୁ ଶୋଭିତ, ନ ଜାଣି ମୋ ଆତ୍ମା ଫୁଳ କି ସୌନ୍ଦର୍ଯ୍ୟ ଚରିତ୍ର। ତୁ ଯଦି ମୋ ନେତ୍ରେ ପ୍ରିୟା ପ୍ରିୟା ପ୍ରିୟ, ତାଙ୍କ ନେତ୍ରେ ହେବି ହେୟ। ମୁକି କେଉଁ କାଳେ ମୋର ନ ହୁଏ ତୋ ବିଶ୍ୱାସ, ଫୁଟିବି ମୁଁ ଚିରଦିନ ନ ହେବି ମୋ ବିନାଶ। ତ ସେ କ'ଣ କହୁଛନ୍ତି ଯେ ମୋର ବିନାଶ ନାହିଁ। ମାଟିରେ ଯେଉଁ ଏ ଶରୀର ଗଢ଼ା ହୋଇଛି, ତାହା କେତେ ସୁନ୍ଦର ଦେଖାଯାଉଛି ଏବଂ ତାଠାରୁ ଅଧିକ ସୁନ୍ଦର ବା ଚରିତ୍ର ଚିତ୍ରିତ ହୋଇଛି ଆତ୍ମା ରୂପକ ଫୁଲ। ଯେ ଶରୀର ଯେତେ ସୁନ୍ଦର, ତାଠାରୁ ସୁନ୍ଦର ହେଉଛି ଆତ୍ମା। ଯେତେବେଳେ ଆମେ ଭଲ କର୍ମ କରିଥାଉ, ଆମ ଆତ୍ମା କ'ଣ ଆପେ ଆପେ ସୁନ୍ଦର ହୋଇଯାଇଥାଏ। ଆମ ମନ କ'ଣ ହୋଇଥାଏ ଯେ ବହୁତ ସୁନ୍ଦର ପ୍ରତୀୟମାନ ହୁଏ। ଏ ଶରୀର ଠାରୁ ଅଧିକ ସୁନ୍ଦର ହେଉଛି ଆତ୍ମା। ମୁଁ ବି ମୋର ନାହିଁ, ମୁଁ ବି ମୋର ନାହିଁ, ମୁଁ କାହାର? ମୁଁ କେଉଁ? ମୁଁ ହେଉଛି ଭଗବାନଙ୍କ। ତ ସେ ମନ କାହାର? ସେ ମନ ହେଉଛି କାହାର? ଭଗବାନଙ୍କର ବୋଲି ସେ କହୁଛନ୍ତି। ମୋର ବୋଲି ବିଶ୍ୱାସ ନୁହେଁ ତ କ'ଣ ମୋର ବୋଲି ବିଶ୍ୱାସ ହୁଏ ନାହିଁ। ଯେଉଁ ରମ୍ୟ ଉପବନେ, ଯେଉଁ ସୁନ୍ଦର ଉପବନରେ ମୁଁ ଯେଉଁ ଫୁଟିଛି, ସେଠି ମୁଁ ଚିରଦିନ ଫୁଟିବି। ତୁ ଯେଉଁ ମୋର ନେତ୍ରେ ପ୍ରିୟା, ତାଙ୍କ ନେତ୍ରେ ରହିବି ହେୟ। ଯେ କ'ଣ କହୁଛନ୍ତି? ମୋର କୌଣସି ବିନାଶ ହେବ ନାହିଁ। ମୋ ଆତ୍ମା ରୂପକ ଫୁଲ ସଦା ପ୍ରସ୍ଫୁଟିତ ହୋଇ ରହିବ ଏବଂ ମୁଁ ଯଦି କ'ଣ ତାଙ୍କ ନେତ୍ରରେ ସଦା ପ୍ରସ୍ଫୁଟିତ ହୋଇକି ରହିବି। ମୁଁ କେଉଁ କାଳେ ମୋ ନ ହୁଏ ବିଶ୍ୱାସ, ଫୁଟିବି ମୁଁ ଚିରଦିନ, ନ ହେବି ମୋ ବିନାଶ ଏବଂ ମୋର ବିନାଶ କେବେ ହୁଏ ନାହିଁ। ମୁଁ ସଦା ସୁନ୍ଦର ରୂପରେ, ସଦା ମହାନ ରୂପରେ କ'ଣ ପ୍ରସ୍ଫୁଟିତ ହୋଇକି ରହିବି ବୋଲିକି ଏଠାରେ କୁନ୍ତଳା କୁମାରୀ ସାବତ ସମ୍ବୋଧନ କରିଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଶେଫାଳି ପ୍ରତି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଛେ। ଆଉ ଗୋଟେ ଭିଡ଼ିଓରେ ଆମେ ବୀର ରାଣୀ ଶୁକ ଦେଇ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଛି, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।